ए रंगवती टे भल से दे हाँ खा हाँ खा खा करता कौन पाई पूरा जूम कर देखे कौन है कौन हाँ रेडी ए मामा टा कहा घर को आसंती बा ए आई की देखिया को बो को देखिया कहिछ ए मो मामा टा थमत लगल को अच्छी की पूरा खुची हे गले टिके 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 खुची हे गले चैनल आशा करछि आपण माने समस्ते भले थिबे खुशी थिबे आज आउ गोटे फ्रेश भिडियो को आपण मानक बहुत ही स्वागत। तो सांग माने आज होछि कुमार पूर्णमी, तो मुझे पूरा गेटअप नहीं कि रेडी हो जाइए। अलरेडी आम सकाल सतटार पूजा स्टार्ट है, कारण जेहेतु आज ग्रहण लगे तो पूजा जोर स्टार्ट हो सकाल साइड में मंत्र पढ़ा हुए तो किसी साउंड प्रोब्लेम होती सरी। तो ये चलो मंदिर पाख को जीवा, अलरेडी आरती पुष्पाजलि स्टार्ट है करके आसवा मुझे गले सेठाकर माहौल देखे समस्ते पूजा रे बसीचु आ सब सर आई भाईना बाहर पणा देवाई। तो आसिले जो पंचामृत होता भोग में दिहि तो समस्ते पाइबे, तो आ थर थर कर दबार ना समस्ते पूरा पछपटे छुआ पूरा समस्ते अच्छा। तो पूजा सर मुझे जहाँ भी सब डेकोरेशन देखेबी। तो ये आम पणा मंटा चली कंडे आम पणा दौर सब पिला पणा के पिला टेस्ट है जी कंडे तू सब बांटी दे निजे खाना ए रंगवती टे भल से दे हाँ खा हाँ खा खा ते देखिले लोक भल पाइबे खा अरे लिपा आज आम भोग कौन लड़ू मत एक्सट्रा दबु आम ये कर्ता ए बर्ष कर्ता भल से तो झड़ आम पिला झड़िया झड़े कि मारा बजा न था आर वर्ष को लिपा लिपा लो रेडी जा दबा झड़े। तो ये गुड़िया को जुली मौसी धरी तो जुली मौसी धरी चिन्ह जुली मौसी की तो कौन समस्त पाग पलाऊ बा मामा तम तो समस्त पाग पलाऊ तार तो खाली पापा ओल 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 कौन है कौन है आछब तुम्हें। तो एबे तो आमर पूजा पूजी सरला आबे जामर भोग जो हुए तो आमर लड़ू बंटा हुए पैकेट होकर तो पिला सब पैकेट रेडी कर देखा। तो ये आमर लड़ू पैकेट चली सब पेटी पेटी लड़ू आबे से हुए ना लड़ू हुए ना तो ये गोटे पेटर अधा अधि चलिए ये पूजा तार बस पैकेट करम पिला सब पैकेट कर गोटे पैकेट रेत लगा दिया
ବଢିଆ ଭୋଗ ଆମର ବଣ୍ଟା ହଉଛି ଆଉ ଇଏ ଦେଖ ଏ ସବୁ ଆମର ହଉଛି ଲଡ଼ୁ ପେଟି ତ ପିଲା ସବୁ ପ୍ୟାକ୍ କରୁଛନ୍ତି ବଣ୍ଟା ହବ ଅଲରେଡି ରୁଦ୍ରଣୀ ହବ ନେଇକିରି ଗଲେଣି ଭାରି ଗୋଟେ ଦୁଇଟା ବ୍ୟାଗ୍ ତ ଆପଣମାନେ ତ ଦେଖିଲେ ପିଲା ସେପଟେ ଭୋଗ ପାଇଁ ସବୁ ସଜଡ଼ା ସଜଡ଼ି କରୁଛନ୍ତି ସବୁ ଗାଁରେ ବଣ୍ଟା ହବ ବୋଲିକିରି ଆଉ ମୁଁ ଏବେ ଯାଇକିରି ଗୁଡ଼ିଆକୁ ଛାଡ଼ି ଦେଇକିରି ଆସିଲି କାରଣ ସେ ଯେଉଁ ଫ୍ରକ୍ଟା ପିନ୍ଧିଲା ତାକୁ ବହୁତ ଜୋରରେ ଗରମ ଲାଗୁଛି ତ ତାକୁ ଇରିଟେଟ୍ ଲାଗିଲା ମୁଁ ତାକୁ ଏବେ ଛାଡ଼ି ଦେଇକିରି ପଳାଇ ଆସିଲି ତ ମୁଁ ଆପଣମାନଙ୍କୁ ଆମର କମ୍ପ୍ଲିଟ୍ ଭ୍ୟୁଟା ବି ଦେଖାଇ ଦେଉଛି କେମିତି କ'ଣ ହେଇଛି ତ ଏବେ ଆଉ ଥରେ ଦେଖିନିଅନ୍ତୁ ତ ରାତିକି ଆଉ ଥରେ ଦେଖିନେବେ କାରଣ ରାତିରେ ଲାଇଟିନିଂ ହେଲେ ଆହୁରି ଭଲ ଆସିବ ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ତ ଇଏ ତ ହେଉଛି ଆମର ଗାଁ ମନ୍ଦିର ଆଉ ଯେମିତି କହିଥିଲି ଏଠି ଆମର ଯାତ୍ରା ହବ ବୋଲି ଫ୍ରେମ୍ ହେଇଛି ତ ମୁଁ ଯାଉଛି ସେଠୁ ପୁରା ଯେଉଁ ଫାଷ୍ଟ ଗେଟ୍ରୁ ଆପଣମାନଙ୍କୁ ଟୋଟାଲ ଭ୍ୟୁଟା ଦେଖାଇ ଦେଉଛି କହିବି ତ ଏସବୁ ଆକ୍ଚୁଆଲି ଖେଳିଆ ମେଳିଆ ହେଇକିରି ପଡ଼ିଛି ଲାଇଟ୍ ଫାଇଟ୍ ସବୁ ଏବେ ଲାଗୁଛି ତ ସେଥିପାଇଁ ଏମିତି ଏବେ ହେଇଛି କିନ୍ତୁ ବଢ଼ିଆ ସେଥିରେ ଡେକୋରେସନ୍ ହେଇଛି ତ ଏବେ ଏଠି ଆମର ପ୍ୟାକ୍ ଚାଲିଛି ଅଲରେଡି ବୋଧେ ଲିପା ଗୋଟେ ଗାଁକୁ ବୋଧେ ପଳେଇଲାଣି ଆଉ କେତେଟା ଗାଁକୁ ଆମର ସବୁ ଯିବ ଖଣ୍ଡେ ତିନିଟା ଗାଁ ଆମର ଏଠି ମାନେ କେତେଟା ଚାରିଟା ଖଣ୍ଡେ ଗାଁ ବୋଧେ ଆମର ବଣ୍ଟା ହେଉଛି ଭୋଗ ପୁରା ଫୁଲ୍ ଫୁଲ୍ ମାନେ ଗାଁ ହୋଲସେଲ୍ ନା ଏମିତି ଅଧା ଅଧା ସେ ଗାଁକୁ ସବୁ କେତେଟା ଲେଖାଯାଉଛି ମାନେ ଆମର ଲିପା ପୁରା ହାଇଲାଇଟ୍ ପୂଜା ଚାରି ପାଞ୍ଚ ଗାଁ ଭୋଗ ବଣ୍ଟା ହେଉଛି ଆମ ପୂଜା ହେଇଠି ହାଉଲେ ହାଉଲେ ଇଏ କେତେ ଛୋଟ ଗାଁ ଆମର ନା ନାଇଁ ଚଉଦ ବର୍ଷ ହେଇଗଲା ଆମ ପୂଜା ଇଏ କଣ ଛୋଟିଆ ଜିନିଷ ନା କଣ ଆମେ ଆମେ ଗାଁରେ ପୁଣି ଝିଅ ପିଲା ବହୁତ କମ ଏବେ ଚାଲନ୍ତୁ ଆମ ଲଡୁ ଟେଷ୍ଟ କରିବା କଣ୍ଢେଇ ପାଟିରେ ଦଉଛି ବଢିଆ ହେଇଛି ଆମ ପୁରା ସୁପର ଟେଷ୍ଟି ଆଉ ଲିପା ଆଉ ପଣାଟା କରେ ଲଟ ଭାଙ୍ଗିକରି ବଢିଆ ତ ଏବେ ମୁଁ ଫାଇନାଲି ମନ୍ଦିରରୁ ପଳେଇ ଆସିଲି ଆଉ ଓମିଶା ବି ବ୍ୟସ୍ତ ହେଲାଣି ଯାଉଛି ଓମିଶାକୁ ଏବେ ଖାଇବା ପାଇଁ ଦେବି ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବଢିଆ ସୁନ୍ଦର ଶାଢ଼ୀ ଆଜି କୁମାର ପୂର୍ଣ୍ଣିମାରେ ପିନ୍ଧିଛି ତ ଏ ଶାଢ଼ୀର ଫୁଲ୍ ଲୁକ୍ସ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଶାଢ଼ୀ କେଉଁଠୁ ଆଣିଛି ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ ମୁଁ ଆଜି କୁମାର ପୂର୍ଣ୍ଣିମାରେ ପିନ୍ଧିଛି ଆଉ ଏ ଶାଢ଼ୀଟା ମୁଁ ଆଣିଥିଲି ରିୟାଙ୍କସ ହ୍ୟାଣ୍ଡଲୁମ୍ରୁ ତ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଶାଢ଼ୀ ପସନ୍ଦ ତ ମୁଁ ଆପଣମାନଙ୍କୁ ସାଇଡ଼୍ରେ ତାଙ୍କ ଇନଷ୍ଟାର ପେଜ୍ ଦେଇଦେଉଛି ତ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ତାଙ୍କୁ ଡିଏମ୍ କରନ୍ତୁ ଆଉ ଏଇ ଟାଇପ୍ର ଶାଢ଼ୀ ଅର୍ଡ଼ର କରନ୍ତୁ ସାଙ୍ଗମାନେ ଏବେ ଗୁଡ଼ିଆକୁ ଆକ୍ଚୁଆଲି ଖୁଆଇ ଦେଲି ତ ଗୁଡ଼ିଆ ଅଳ୍ପ ଖାଇଛି ସେ ଶୋଇପଡ଼ିଲା ଅଧାରୁ ତ ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଥିଲି ନାଇଟ୍ ପିନ୍ଧି ଦେଇଥିଲି ଆଉ କୁର୍ତ୍ତୀ ଫୁର୍ତ୍ତି ଏବେ ପିନ୍ଧିନି କାରଣ ମାନେ ସକାଳୁ ଶାଢ଼ୀ ପିନ୍ଧା ହେଇଥିଲା ଟିକେ ଗରମ ବି ଲାଗୁଛି ତ ଏବେ ଯାଉଛି ଆଜି ଯେହେତୁ ଗ୍ରହଣ ଲାଗିଯିବ ଚାନ୍ଦ ପୂଜା ଏବେ ସେଠି ସବୁ ପିଲା କରୁଛନ୍ତି ତ ଚାଲନ୍ତୁ ସେଠିକି ଯିବା ଆଉ ସେଠାକାର ମାହୋଲ କ'ଣ କେମିତି ଅଛି ଦେଖିବା ଆଉ ପିଲା କେମିତି କ'ଣ ଚାନ୍ଦ ପୂଜା କରୁଛନ୍ତି ଦେଖିବା ତ ଏବେ ଆମ ପିଲାଙ୍କର ଫାଇନାଲି ଚାନ୍ଦ ପୂଜା ସରିଗଲାଣି ଏବେ ଯାଉଛନ୍ତି କ'ଣ ପୁଅ ଝିଅ ଗେଣ୍ଡା ଗୋଡ଼ି ଗୋଟେ ଯାଉଛ ସେଠିରେ ହଁ ଯାଉ ଯାଉ ସେଇଗୁଡା ତମର ଏଇନା ଭାରି ଦରକାର କିରେ ଲିପା ପୁଅ ନା ଝିଅ ପାଇଁ ମନେ ମନେ ଭାବିକି ଯାଉଛୁ ସେ ପୁରା ଭାବରେ ଆକ୍ଚୁଆଲି ଯାଉଛି ମାନେ ଭାବି ଭାବି ସ୍ମରଣ କରି କରି ଯାଉଛି ତାଙ୍କର ଚାନ୍ଦ ପୂଜା ଅଲରେଡି ସରିଗଲାଣି ସବୁ ପୋଖରୀ ପାଖକୁ ଯାଉଛନ୍ତି ତୁ କାଇଁ ସଭା ଲାଷ୍ଟ ତ ଆଗ ଯିବା କଥା ଆଜି ବହୁତ ବେଳାବେଳି ହେଇଗଲା ପୂଜା ନୁହଁ ଆଜି ତମର ଚାନ୍ଦ ପୂଜା ନୁହଁ ସୂର୍ଯ୍ୟ ପୂଜା ଏବେ ସବୁ ଚାନ୍ଦକୁ ପାଣିରେ ବିସର୍ଜନ କରିକିରି ଗେଣ୍ଡା ଗୋଡ଼ି ଯିଏ ଯାହା ଗୋଟେଇବେ ଆଉ ଯିଏ ଯାହା ପାଇବେ ଆଉ ଯାଉ ଆଚ୍ଛା ଆଚ୍ଛା ଆଶାର ମନସ୍କାମନା ଆଗ ପୂରଣ କଣ୍ଢେଇ କଣ ହଁ ରେଡି କର୍ତ୍ତା କଣ ପାଇଛୁ ଆ ପୁରା ଜୁମ୍ କରି ଦେଖେଇବା ପୂଜା କଣ ପାଇଲୁ ପୂଜା କଣ ପାଇଲୁ
ଏବେ ମୁଁ ଆସି ଘରେ ଆଉ ମମି ଏବେ ସବୁ ବଢା ବୁଢ଼ି କରୁଛି, ତ ଚାଲନ୍ତୁ ଖାଇବା ଆଉ ଖାଇକିରି ଦେଖିବା ଆଗ ଆଗକୁ ସବୁ କ'ଣ ହେଉଛି। ତ ଏଠି ଏବେ ଆମ ଓମର ଆଉ ରୁଦ୍ରର ବସିଛନ୍ତି ଖାଇବା ପାଇଁ, ଆଉ ବୋଉ ସେଠି ବସିକି ଅନେଇଛି। ତ ଆମର ଏଠି ଭାତ ଭାତ ବଢା ହେଇଗଲାଣି, ମମି ଯାଇଛି ଆଉ ସବୁ ଜିନିଷ ଆଣିବା ପାଇଁ, ତ ଚାଲନ୍ତୁ ଖାଇବା। ଏଇ ରୁଦ୍ର, ଆଜି ତମ ରିହର୍ସ କ'ଣ ହବ କିରେ? ସେମ୍ ଟୁ ସେମ୍ ଯାହା କାଲି ଆଜି ସେଇଆ। ତାପରେ କାଲି ତମର ଡ୍ୟାନ୍ସ ଯେ ସବୁ ଗୀତ ସିଲେକ୍ଟ କରିସାରିଲଣି, ଏବେ ମମି ବଢା ବଢି କରୁଛି। ତ ଏବେ ଆମେ ଲୁଇଙ୍କ ଘରୁ ଆକ୍ଚୁଆଲି ସନ୍ଧ୍ୟାବେଳେ ଆମେ ଆଜି ବୁଲିବାକୁ ଯାଉଛୁ, ତ ଗୁଡ଼ିଆ ମୁଁ ଯାହା ଯାଉଛୁ। ମାମା ପୁରା ରେଡ଼ି ହେଇକିରି ବାହାରିଗଲାଣି, ବହୁତ ଦିନ ପରେ ଯିବ ବୋଲି ପୁରା ଖୁସି, ଯେମିତି ଗାଡ଼ିରେ କୁଆଡ଼େ ଗଲେ ଖୁସି ହୋଇ ସେ କଳା ତାର ଇଠି ଲାଗିଯାଇଛି। ଚାଲ ଦେଖେଇଦେଲାନି ଟିକେ ନାକୁ କଳା ଲଗେଇଛି, ତ ଚାଲନ୍ତୁ ଯିବା। ଦିନ ଥାଇକି ଯାଇ ଗଲେ ଟିକେ ସମୁଦ୍ରକୂଳ ଟିକେ ବୁଲାବୁଲି କରିକି, ତାପରେ ଆମେ ଆମ ଘର ଆଡ଼େ ଟିକେ ଯାଇକିରି ବୁଲାବୁଲି କରିକି ଆସିବୁ। ବୋଉ କହୁଥିଲା ଗୁଡ଼ିଆକୁ ଦେଖିବ ବୋଲି, ତ ତାକୁ ନବା ଟିକେ ବୁଲେଇକି ଗୁଡ଼ିଆକୁ ଘର ଆଡ଼େ ନେଇକି ଆସିବା। ସାଙ୍ଗମାନେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଜାହାନିଆରେ, ଆଉ ମୋ ମାମା ତା ଗାଧିରେ ଶୋଇ ପଡ଼ିଥିଲେ ଲୋ। ତ ଚାଲନ୍ତୁ ଯିବା, ଏବେ ଜଷ୍ଟ ପୁରା ଟିକେ ସନ୍ଧ୍ୟା ହେଉଛି, ହେଇନି ଅନ୍ଧାର, ଏବେ ଅଛି ସମୟ, ଅଛି ଟିକେ ବୁଲି ଦେଇକି ତାପରେ ଆମେ ଘରକୁ ଯିବୁ ଆଉ। ବହୁତ ଦିନ ହେଲାଣି ଆସିଲା ଦିନଠାରୁ କୁଆଡ଼େ ବୁଲାବୁଲି ହେଇନି, ଓଡ଼ିଶାକୁ ଆସିଲା ଦିନଠାରୁ। ତ ମୁଁ କହିଲି ଚାଲ ଟିକେ ଜାହାନିଆ ଟିକେ ସମୁଦ୍ର କୂଳରେ ଟିକେ ବୁଲେଇକି ଆଇଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ଏ ମୋ ମାମା ତ ସମୁଦ୍ର କୂଳକୁ ଆସିକି ପୁରା ଖୁଚି ହେଇଗଲେ, ଟିକେ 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 ଖୁଚି ହେଇଗଲେ। ଦେଖିଲ କେତେ ଜୋରେ ପାଣି ଆସୁଛି ଏଠିକି, ଏବେ ତ ସନ୍ଧ୍ୟାରେ ଏପର୍ଯ୍ୟନ୍ତ ପୁରା ଲୋକ ସବୁ ଅଛନ୍ତି। ହଁ ବା ଆମ ବ୍ୟାଗ୍ରେ ଥୁଆ ହେଇଥିଲା, ବେଳା ଭଲ କ୍ୟାମେରା ନଥିଲା ତା ଭିତରେ, ଖାଲି ବୋତଲଟା ଚଳିବ ନୁହଁ, ଭଲ ଲାଗିଲେ ଭଲ କିଏ ହଚ ଭାଇ। ଧନ ତମ ଦାନ୍ତ ଦେଖାହେଉଛି, ଧନ ଧନ ତମ ମୂଷା ଦାନ୍ତ ଦେଖାହେଉଛି। ଓଲୋ ମୁଁ ଏଇଠି ଦିଦି, ତାକୁ ଭିଡ଼ିଲା, ତାକୁ ଭିଡ଼ିକିରି ଏହାକୁ ନେଇକିରି ଲୁଇ ହାତରୁ ଭିଡ଼ିକି ନେଇକି ଖାଇକିରି ପାଟରେ ପଡ଼ିଲେ। କ'ଣ କହୁଛ ତମେ, ଯାହା ପାଉଛ ପାତିଲେ ପୁଲେଇ ଦେଉଛ। ହଁ ଏବେ ଆମର ଏଠି ସମୁଦ୍ର କୂଳରୁ ବୁଲାବୁଲି ସରିଲା, ଆଉ ଗୁଡ଼ିଆ ତା ପାପା କାନ୍ଧ ଉପରେ ବସିକିରି ଆସୁଛି। ମାମା ମେଲା ଦେଖିବାକୁ ଆଇଥିଲ, ଇଏ କି ଖୁଚି ବା, ମୋ ମାମା ମେଲା ଦେଖିବାକୁ ଆଇଥିଲା, ଏବେ ଯାଉଛି, ପାପା କାନ୍ଧରେ ବସିକିରି ଯାଉଛି। ହଁ ନା ଆଉ ସବୁ ଦେଖିବ ନା ଆଉ ଅମିଶା, ଆଉ ଚାଲ ଯିବା ଘରକୁ ଯିବା। ବୁଲାବୁଲି ପରେ ଟିକେ ଏଠି ଏବେ ଗୁପ୍ଚୁପ୍ ଖାଇବୁ, ଆଉ ଗୁପ୍ଚୁପ୍ ଖାଇବା ପାଇଁ ଅଲରେଡି ଭାଇ ସବୁ ଆଳୁ ଫାଳୁ କଟାକଟି ସବୁ କରୁଛନ୍ତି। ମ୍ୟାଡମ୍ ଆମର ରେଡି ହେଇଗଲେଣି ଧରିକିରି କଟରା ଗିନା। ମାମା ତମେ କଣ ଖାଇବା ଆଜି, ତମର କୁମାର ପୂର୍ଣ୍ଣିମାଟି ତମେ ଖାଇବନି, ତମେ ଛୋଟ ପିଲାଟା। ତ ଚାଲନ୍ତୁ ଖାଇକି ଯିବା, ଅନ୍ଧାରିଆ ହେଇଗଲାଣି, ତ ଘରେ ଯାଇକିରି ଯିବା ବୋଉ ପାଖରେ ଯାଇକିରି ପହଞ୍ଚିବା ଆଉ। ଏ ମାମାଟା କାହା ଘରକୁ ଆସୁଛନ୍ତି ବା, ଏ ଆଇକି ଦେଖିବାକୁ, ବୋଉକୁ ଦେଖିବାକୁ ଆଇଛ, ଯାଉନି ପାଖକୁ, ବସିକି ଧିକି ତାକୁ ହଇ। ତମେ କଣ ସମୁଦ୍ର କୂଳକୁ ଯାଇଥିଲା, ଆମେ ଦେଖିଲୁ ତମକୁ। ମାମା ତମକୁ ନିଦ ମାଇଲା ଘରକୁ ଆସିକି, ଏ ଦାନ୍ତ ଦେଖି ହସି ଦେଖିଲୁ। ବାପା ଯାଇଥିଲେ, ବାପା ଆସିଲେ ଏବେ ଦେଖିବାକୁ ଗୁଡ଼ିଆକୁ। ଆମେ ଘଣ୍ଟା ହେଲାଣି ଏଠି ବଇଛୁ, ମୋ ଝିଅ ଅନେଇକି ବଇଛି ଜେଜେଙ୍କୁ। ରାଗ ମୁହଁ
ତ ଏବେ ଆମେ ଘରୁ ପଳେଇ ଆସିଲୁ, ଘରୁ ଆସିଲା ବେଳକୁ ଦେଖିଲା ବେଳକୁ ଆମ ଘର ତାଲା ପଡ଼ିଛି, କେହି ନାହାନ୍ତି। ତ ପୁଣି ଆମେ ସମସ୍ତେ ମନ୍ଦିର ପାଖକୁ ଗଲୁ। ତ ଏବେ ସୋନୁ ମୁଁ ଇଏ ଯାଉଛୁ, ପୁଣି ମନ୍ଦିର ପାଖକୁ ଯାଉଛୁ, କାରଣ ଗୁଡ଼ିଆ ଶୋଇପଡ଼ିଲା। ତ ଏବେ ଯିବା ଆଉ ଗୁଡ଼ିଆ କାନ୍ଦିଲା ଶୋଇଗଲେ ତ ପଳେଇ ଆସିଲୁ। ହଁ, ତ ରାତିରେ କେମିତି କ'ଣ ଡେକୋରେସନ ହେଇଛି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଏଇଠୁ ଏବେ ଆମର ଡେକୋରେସନ ଷ୍ଟାର୍ଟ ହେଇଛି। तो प्रेमरे पड़ी कल की